वासुदेवाय ॐ नमो भगवते गुरुदेवाय ॐ नमो भगवते शिशुअनन्ताय अनंत संसार महासमुद्रे मगनान समभ्युधर वासुदेव अनंत रूपेण विनिजोजयस्व अनंत रूपाय नमो नमः। नमस्ते अनंताय सहस्रमूर्तये सहस्रपादाखीसुरुरुवाहवे सहस्रनाम्नि पुरुषाय सस्वते सहस्रकोटि जुगधारिणे नमो। ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय गुरुदेव विश्व प्रेमी बलियांकर अभयचरणारविंद्रे ये सेवक विनम्र प्रणाम निवेदन करुछि। इष्टदेव भगवान क्षीरब शिशुसुनकर चरणारविंद्रे सेवक प्रणाम निवेदन करने सहित अगणित श्रोता बंधु मानू भगवत पिपासु मानू ये सेवक प्रणाम निवेदन करुछि। विनम्रतार प्रतीक होउछि प्रणाम। प्रणाम करदे कहीं बड़ हो जाए किंबा कहीं छोट हो जाए किंतु आम समस्ते जा रखा उचित ये संसार को आम समस्ते आसी भगवान कृपार प्राप्त होकर आसी भगवान आशीर्वाद रे समस्ते जन्म होमें क्या कत छोट भावानी आर्यावर्त भारत वर्षे शिक्षा दीक्षा संस्कार को आधार करी मोर ज्ञानी गुणी मोर भगवत पिपासु माने भल भाव जानी जे ए आर्यावर्त भारत वर्ष सबुबले अन्य को सम्मान दी सब अन्य को भल पाई सबुबले अन्य पाई हित चिंतन करी आमे सेइथिपाई कहू सर्वे भवन्तु सुखिन सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःख भाग् भवेत्। समस्तंकर दुःख दूर हो जाऊ समस्ते खुशी रे रुहंतु यही भारतवर्ष माटी रे जन्म नहीं प्रति नागरिक माने एया प्रार्थना करती। सूर्य उदय होउचंती पवन बही चली चंती भोक लागिले आमे खाउछु सोसो लागिले आमे पिउछु किंतु परिवर्तन हो जाइछि गोटिए कथा
ଆଜିର ସମାଜରେ ଆମମାନଙ୍କ ମନରେ ଈର୍ଷାର ଭାବନା, କ୍ରୋଧର ଭାବନା ବଢ଼ି ବଢ଼ି ଚାଲିଛି। କେହି ଜଣେ ଖୁସିରେ ରହିଲେ ତାଙ୍କର ଖୁସିକୁ ଦେଖି ଆମେ ଖୁସି ହେବା ପରିବର୍ତ୍ତେ ଆମେ ଦୁଃଖ କରୁଛେ। ଆମେ ନିଜର କର୍ମ ପ୍ରତି ଧ୍ୟାନ ନଦେଇ ଆମେ ଅନ୍ୟର ଦୁର୍ଗୁଣକୁ ଧ୍ୟାନ ଦେଉଛେ, ଯାହାଫଳରେ କି ଆମ ମନ ଭିତରେ ଥିବା, ଆମ ମସ୍ତିଷ୍କରେ ଥିବା ଦିବ୍ୟ ଚିନ୍ତନକୁ ଆମେ ବୃଦ୍ଧି କରିପାରୁନେ। ଇଏ ଅହଙ୍କାର ହେଉଛି ସେଇଭଳି ଏକ ନିଶା, ଗର୍ବ ହେଉଛି ସେଇଭଳି ଏକ ନିଶା। ସବୁବେଳେ ନିଜକୁ କେମିତି ଆମେ ବଡ଼ କରିବା, ନିଜେ କେମିତି ବଡ଼, ସେଇ କଥାକୁ ଆମେ ଚିନ୍ତନ କରିକି ପରିଶ୍ରମ କରିବା, ଇଏ ତ ଭଲ କଥା ହେବ। କିନ୍ତୁ ଆମକୁ ଏଇ ଗର୍ବ ଏବଂ ଅହଙ୍କାର ଦ୍ୱାରା ଆମକୁ କ'ଣ କରିଦିଏ, ଆମେ ଯେତେ ଜ୍ଞାନୀ ହେଇଥିଲେ ମଧ୍ୟ, ଯେତେ ବୁଦ୍ଧି ଥିଲେ ମଧ୍ୟ ଆମ ପାଖରେ, ଆମ ସେ ବୁଦ୍ଧିକୁ ଆମ ଜ୍ଞାନକୁ ବିକାଶ କରିବା ପରିବର୍ତ୍ତେ ଆମେ ଅନ୍ୟର ଦୁର୍ଗୁଣ ଏବଂ ଆମେ ଅନ୍ୟର କଥାକୁ କହି କହି ଅନ୍ୟକୁ ତଳେ ପକାଇକି ଆମେ ଉଠିବା ପାଇଁ ପ୍ରଚେଷ୍ଟା କରୁଛେ। କିନ୍ତୁ ଆମେ ସେମିତି କେତେବେଳେ ଉଠିପାରିବାନି, ଆମକୁ ଉଠିବା ପାଇଁ ହେଲେ ଆମ ନିଜକୁ ଆଗେ ଉଠାଇବା ପାଇଁ ପଡ଼ିବ, ଆମ ନିଜ ଭିତରେ ଥିବା ସେ ଦିବ୍ୟ ସତ୍ତାକୁ ଜାଗ୍ରତ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବୁଥିବା ଯେ ହଁ ମୁଁ ଯେଉଁ ପରିବେଶରେ ଅଛି, ବହୁତ ସୁନ୍ଦର ପରିବେଶରେ ଅଛି, ଖାଉଛି ପିଉଛି ଠିକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ବଡ଼ ନ ନେଇଛନ୍ତି, ଗୋଟେ ଜଞ୍ଜାଳ ନ ନେଇଛନ୍ତି, ଏକ ବଡ଼ ଲକ୍ଷ୍ୟ ନ ରଖିଛନ୍ତି, ଯେତେବେଳେ ଆଗକୁ ଆପଣ ଯାଇପାରିବେ ନାହିଁ। ବଡ଼ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ଯଥେଷ୍ଟ ପରିଶ୍ରମ, ଏକାଗ୍ରତା ଏବଂ ନମ୍ରତାକୁ ଆଖି ଆଗରେ ରଖିବାକୁ ପଡ଼ିବ। ଯଦି ଆମେ ସେ ନମ୍ରତାକୁ ଆଖି ଆଗରେ ନ ରଖିବା, ଆମ ଭିତରେ ସୃଷ୍ଟି ନ କରିବା, ତେବେ ଆମର ଜୀବନ ପତନାଭିମୁଖୀ ହୋଇଯିବ। ଆଉ ନମ୍ରତା ହିଁ ମଣିଷକୁ ଆଗକୁ ନିଏ। ଆପଣମାନଙ୍କ ପାଖରେ ଏ ସେବକ ଦୀର୍ଘ ଦିନ ଧରି କହିଆସୁଛି ଭାବରେ ଭାଗବତ। ଏ ନିଶ୍ଚିତ ଭାବରେ ମୋତେ ନିଜକୁ ଖୁସି ଲାଗେ ଯେ ଆପଣମାନଙ୍କର ଭଲ ପାଇବା ଏବଂ ଏ ସେବକର ନମ୍ରତାର ଭାବ, ଏ ସେ ଗୁରୁଙ୍କର କୃପା ଦ୍ୱାରା ସବୁ ସମ୍ଭବ ହୋଇପାରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଛୋଟିଆ କଥାଟିଏ ଆପଣମାନଙ୍କୁ କହିବି, ସନ୍ଥ କବିରଙ୍କର କଥା ଜାଣିଥିବେ। ସନ୍ଥ କବିରଙ୍କର ଦୋହା ଅନେକ ଅଛି, ସେ ଅନେକ ଦୋହା ଲେଖିଛନ୍ତି ଏବଂ ଗୁରୁଙ୍କ ଉପରେ ଏତେ ସୁନ୍ଦର କଥା ଲେଖିଛନ୍ତି। ଗୁରୁଙ୍କୁ ନେଇକି ସେ କୋଉ ସ୍ତରରେ ରଖିଛନ୍ତି ଏବଂ ସେ ମଧ୍ୟ ଶାସ୍ତ୍ରକୁ ଗୁରୁ ବୋଲି ମାନନ୍ତି। ଏ ସନ୍ଥ କବିର ତାଙ୍କରି ଗାଁରେ ଗୋଟିଏ ଅଳ୍ପ ବୟସର ପିଲାଟିଏ, ବ୍ରାହ୍ମଣ ପିଲାଟିଏ ଥାଏ, ମନ ଭିତରେ ତାର ବହୁତ ଆକାଂକ୍ଷା ଥାଏ। 12 ବର୍ଷ ବୟସ ହେଇଥାଏ। ପିଲାଟି କହିଲା, ମା ମୁଁ ଟିକେ ଯିବି, ମୋର ସଂସ୍କୃତ ପଢ଼ିବାର, ସଂସ୍କୃତ ଜ୍ଞାନ ଆହରଣ କରିବାର ବହୁତ ଇଚ୍ଛା ଥାଏ। 12 ବର୍ଷ ପିଲାଟି ଆଜି ମା ଠାରୁ ଅନୁମତି ଚାହୁଁଛନ୍ତି, ମା ମୁଁ ବାହାରକୁ ଯିବି ଏବଂ ସଂସ୍କୃତ ଜ୍ଞାନ ଅଧିକାରୀ ହେବି। ମା ଦେଖିଲେ କହିଲେ, ଆଚ୍ଛା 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 ଠିକ୍ ଅଛି ବାପା, ତୁ ଯିବୁ। ଯେତେବେଳେ ମାଙ୍କୁ ସେ ପ୍ରଣାମ କରୁଛନ୍ତି, ମା କହୁଛନ୍ତି, ବାପାରେ ତୁ ଆଜି ମୋତେ ଯେମିତି ପ୍ରଣାମ କରୁଛୁ, ଆଜି ଯେମିତି ତୋ ମନ ଭିତରେ ନମ୍ରତା ଅଛି, ଆଜି ତୋ ମନ ଭିତରେ ଯେମିତି ଶାଳୀନତା ଭାବ ଅଛି, ଏଇ ଭାବକୁ ଏହି ପ୍ରେମକୁ ସବୁବେଳେ ରଖିଥିବୁ। ହଁ ହଁ ମା, ମୁଁ ସବୁବେଳେ ସେଇ ପ୍ରେମ ସେ ଭାବ ରଖିଥିବି। ପିଲାଟି ଗଲା କାଶୀ ବାରଣାସୀ,
संस्कृत विद्या अध्ययन करिया पई काशी गला सेठी आइंगी से विद्या आहरण कला दिन पर दिन गड़ी चली एक बहुत बड़ पंडित मध्य अकलांत ज्ञान रो अधिकारी ही जाइछ बहुत ज्ञान से अधिकारी ही जाइछंती निश्चित भाव रे ए परिश्रम करिकी से दिन से अल्प वयसर बालकटी अल्प वयसर पिलाटी बड़ ही जाइछंती भलो पंडित ही जाइछंती घरु से फेरी जंदी जितेबेले घर को फेरी चंदी माँ को प्रणाम कले माँ कले भल कथा कहला माँ तुम जाच कह कौन ना मुझे जिते बड़ पंडित होना यह पंडित आम अंचल नहांती मोर सेपट बहुत प्रतिष्ठा मु बहुत बड़ पंडित माँ कहले तू बहुत बड़ पंडित मुमी मानवी तू बड़ बहुत बड़ पंडित बोली मु मानी परिबिनी त त मानी परिबिनी ना मानिबो पडियो परा कले मु केबि मानिबी ना मानी परिबिनी जदि तू कहउछु आमो गांर ओटे जणे अछि ता नाउछु कबीर तू कबीर पाखु जा जदि कबीर कहिबो जे तू होउछु ओटे बडो ज्ञानी पंडित ताहले मु तते मानिबी तू ओटे बडो पंडित बोली अल्प वयसर पिलाटे आज बड़ हो निज गाँ को फेरी ज्ञान को लेकिन निजर चतुर्पार्श्वर दिग्विजय को नहीं सी अहंकार करुच सत किंतु आज जिते बड़े सी फेरी ना से बड़े संत कबीर पाखे पहुँची जाइंट पहुँची कहते आपण हो कबीर कह हाँ मुझे कबीर आपण जानी मु चतुर्पार्श्वर मोर ज्ञान केते विकास घटी कहला अच्छा मु जने बहुत बड़ ज्ञानी कहला बड़ कथा मु संस्कृत पंडित कहला भल कथा तुम्हें मो सहित संस्कृत रे तर्क करि परिबो पचार कौन प्रश्न पचारुछ कहले बापा रे मते संस्कृत किछि जणा नै भल भाबरे मु केमिति कोन को संस्कृत पाठ कथा कहिबि ताले जदि न कहिब मो माँ कहिछि कबीर जदि कहिदब तू पंडित बोली ताले मु गोटे पंडित होइ जेबी मो माँ मत मानिया दरकार कहला कौन करिया पे पड़िब ना कागज टी को नियो ए कागज रे तुम्हें लिखि दियो जे दिग्विजय पंडित दिग्विजय हो गला पंडित जीतीगले एवं कबीर हारीगला लिखि दियो लिखिदेले मु कबीर हारीगली पंडित जीतीगले लेखाटू बड़ आनंद धरी माँ पाख फेरी माँ पाखे पहुँचीगले कहले माँ कहला तू मत एम गोटे जन पाख पठेलु मुझे पाखे पहुँचली पाखे देखली पंडित ज्ञानर संस्कृत तर्कर कथा कह मना कहले सी निजे हार मानिले कहला हार मानले माँ हसी कह सी क्या हार मानव क्या हार मान कागज देखुन कहला कौन लेखा तू निजे पढ़ुनु कागज पढ़ा लेखाई मु पंडित हारीगली कबीर जीतीगले बड़ा आश्चर्य कहला अरे मु तो सी लिखिले मु तो धरिक आईली सी कौन कौन सीए जीतीगले मु हारीगली कहला आउ थे जाए कह पुणे आउ थे कहे सी लिखिले मु कबीर हारीगली सीए जीतीगले पुणी आउ थे सी माँ पाखे देखले कह माँ कह आउ थे तू पढ़ुनु कौन लिखा कह बड़ आश्चर्य कथा एमती थे थे दिथर तीन थर चार पांच थर छर जिते थर सी कह कबीर हारीगली पंडित जीतीगले मु निजुक हार मानुची सीटे ताहा सब बेले जिते थर आस उल्टा हो जाऊँगी लिखार परिवर्तन हो जाऊँगी शेषे जा कबीर पाद तले पड़गले
ପଣ୍ଡିତ ଜଣକ କହିଲେ, ଆପଣ ମୋତେ କ୍ଷମା କରନ୍ତୁ, ଯେତେଥର ଆପଣ ଲେଖୁଛନ୍ତି ମୁଁ ହାରିଗଲି ବୋଲି, ମୁଁ ଏତେ ବଡ଼ ପଣ୍ଡିତ ନୁହେଁ ବୋଲି ଯେତେବେଳେ ଆପଣ ଲେଖୁଛନ୍ତି ସେତେଥର ତାହା ପରିବର୍ତ୍ତନ ହେଇଯାଉଛି। ପ୍ରିୟ ସଜ୍ଜନ, ପଣ୍ଡିତ ଯେତେବେଳେ ଦେଖିଲେ ଏଇସବୁ ଘଟଣା, ଯେଉଁଭଳି ଘଟଣା ଘଟଉଛନ୍ତି, ଯାହାଙ୍କ ପାଖକୁ ତାଙ୍କ ମା ପଠେଇଥିଲେ, ତାଙ୍କ ଭିତରେ ସେମିତି ଅହଙ୍କାର ନାହିଁ, କେବଳ ତାଙ୍କ ଭିତରେ ନମ୍ରତା ଅଛି। ଆଉ ସେଇ ନମ୍ରତାର ଭାବ ପାଇଁ, ନମ୍ରତାର ପ୍ରେମ ପାଇଁ ହାରିବା କହୁଥିଲେ ମଧ୍ୟ ସେ ଦୁନିଆ ଆଗରେ ଜିତି ଯାଉଥିଲେ। ସେ ଦେଖିବି ଯେ ପଣ୍ଡିତ କହିଲେ, ନା ମୁଁ ବଡ଼ ନୁହଁ, ବଡ଼ ହେଉଛନ୍ତି ଆପଣ। ହେ ସନ୍ଥ କବିର, ବଡ଼ ହେଉଛନ୍ତି ଆପଣ। ମୁଁ ଆପଣଙ୍କ ଠାରୁ ଶିଖିଲି ଯେ ଗର୍ବ ଦ୍ୱାରା ନୁହଁ, ଗର୍ବ ଦ୍ୱାରା ଅନ୍ୟକୁ ଉଜୁଡ଼ି ହେବନି, ଗର୍ବ ଦ୍ୱାରା ସମାଜକୁ ପରିବର୍ତ୍ତନ କରିବନି, ନମ୍ରତା ଦ୍ୱାରା ହିଁ ମଣିଷ ବଡ଼ ହୁଏ। ସେଦିନ ସେ ପଣ୍ଡିତ ଏଇଭଳି ଭାବରେ ନମ୍ରତାକୁ ଉପଲବ୍ଧି କରିପାରିଥିଲେ। ଆଜିର ସମାଜରେ ମଧ୍ୟ ପ୍ରିୟ ସଜ୍ଜ, ଏପରି ସନ୍ଥମାନେ ଅଛନ୍ତି, ଏଭଳି ଜ୍ଞାନୀ ଗୁଣୀମାନେ ଅଛନ୍ତି, ଏତେ ନମ୍ରତା, ଏତେ ନମ୍ରତା। ତାଙ୍କ ପାଖରୁ ଅନେକ କିଛି କଥା ଶିଖିବାର ଅଛି, ଅନେକ କିଛି କଥା ବୁଝିବାର ଅଛି। ତେଣୁ ଭାଗବତରେ ସେଇ ନମ୍ରତା ପାଇଁ ଆଜି ରାଜା ପରୀକ୍ଷିତ ଶୁକଦେବଙ୍କ ଠାରୁ ଭାଗବତ କଥା ଶୁଣିପାରୁଛନ୍ତି, ଏବଂ ଏ ନମ୍ରତା ପାଇଁ ଆମେ ଭାଗବତ ଚର୍ଚ୍ଚା ଆଲୋଚନା କରିପାରୁଛେ, ଆପଣମାନେ ମଧ୍ୟ ଭାଗବତ ଶ୍ରବଣ କରିପାରୁଛନ୍ତି। ତେଣୁ ଜୀବନରେ ଆମେ ସମସ୍ତେ ଭାଗବତ ଶୁଣିବା ଉଚିତ, ଭାଗବତ ପଢ଼ିବା ଉଚିତ, ଭାଗବତ ବୁଝିବା ଉଚିତ, ଏବଂ ଭାଗବତ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବା ଉଚିତ। ଭଗବାନ କୃଷ୍ଣ ଏଇ ନମ୍ରତା ଦ୍ୱାରା ହିଁ ଅର୍ଜୁନଙ୍କ ରଥର ସାରଥି ହେଇପାରିଥିଲେ, ଆଉ ଏଇ ନମ୍ରତା ହିଁ ଆମକୁ ସୁଦୃଢ଼ କରିବ। ଭାଗବତ କହୁଛନ୍ତି, ଶୁକ ବୋଲନ୍ତି ପରୀକ୍ଷିତ, ରାଜନ ଶୁଣ ଏକଚିତ୍ତ। ହେ ପରୀକ୍ଷିତ, ତୁମେ ଏକଚିତ୍ତରେ, ଏକ ମନୋଭାବରେ ତୁମେ ଶୁଣ। ଏଇଥିପାଇଁ ତୁମେ ଶୁଣିବ ଯେ ତୁମେ ଯେତେ ଶୁଣିବ ତୁମ ଭିତରେ ସେତେ ତାଙ୍କ ଲୀଳା କଥା, ଯେତେ ଶୁଣିବ ତୁମ ଭିତରେ ସେତେ ନମ୍ରତା ଭାବ ସୃଷ୍ଟି ହେବ, ପ୍ରେମ ଭାବ ସୃଷ୍ଟି ହେବ। ଆଉ ଏଇ ନମ୍ରତା ଭାବକୁ ଆଜି ଆଧାର କରିଥିବାରୁ ଜଣେ ଏତେ ବଡ଼ ପଣ୍ଡିତ, ଜଣେ ଏତେ ବଡ଼ ଜ୍ଞାନୀ ଉଦ୍ଧବ ଆଜି ସବୁକିଛି ପାଇପାରିଛନ୍ତି। ଯଦି ସିଏ ପ୍ରେମର ଭାବର କଥାକୁ ସେତେବେଳେ ଜାଣିଲେ ଯେତେବେଳେ ତାଙ୍କ ଭିତରେ ନମ୍ରତାର ଭାବ ସୃଷ୍ଟି ହେଲା। ତେଣୁ ଆପଣମାନେ ମଧ୍ୟ ଗୋଟେ କଥାକୁ ମନେ ରଖିବେ, ଶାସ୍ତ୍ରକୁ ନେଇକି ତର୍କ ବିତର୍କ ନୁହଁ, ଶାସ୍ତ୍ରକୁ ନେଇକି ସମାଲୋଚନା ନୁହଁ, ଶାସ୍ତ୍ରକୁ ତ ଆପଣମାନେ ଯେତେ ଆଲୋଚନା କରିବେ, ଯେତେ ନମ୍ରତାର ସହିତ ଶ୍ରବଣ କରିବେ, ସେତେ ଆପଣଙ୍କ ଭିତରେ ଉଦ୍ଧବଙ୍କ ଭଳି ଆପଣଙ୍କ ଭିତରେ ପ୍ରେମ ସୃଷ୍ଟି ହେବ, ଆପଣଙ୍କ ଭିତରେ ଭାବ ସୃଷ୍ଟି ହେବ। ସେଇଥିପାଇଁ ଭାଗବତ କହୁଛନ୍ତି, ଗୋବିନ୍ଦ ଆଜ୍ଞା ପରମାଣି ଅକ୍ରୁର ଗଲା ତତକ୍ଷଣି, ମିଳିଲା ହସ୍ତି ନା ମଣ୍ଡଳେ, ବନ୍ଧୁ ବାନ୍ଧବ ଏକ ମିଳେ, ଗୋବିନ୍ଦ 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 ମଧୁ ଗଳୁଛି ମକର, ହର ସେ ଅକ୍ରୁର ପ୍ରବେଶ ଦେଖ ଇନ୍ଦ୍ର ପ୍ରସ୍ତ ଦେଶ, ଗୋବିନ୍ଦ ଗୋବିନ୍ଦ
कोड़ जाइछंदी देखंतु गोटे पटे कृष्णंकर कथारे उद्धव जाइथिले गोपपुर उद्धव गोपपुर रे गोपी मानक ठारु भाव प्रेम संग्रह करके आसीथिले आउ गोटे पटे अक्रूरा जाइछंदी कोड़ी ना हस्तिनापुर अक्रूरंकर भौणी होउछि कुंती आ कुंती जेतेबेळे अक्रूरंकु देखिले देखिकि सी ओ आनंदरे विभोर होइगले आउ सेई कुंती जहांकर घर होउछि गोपपुर से कुंती बहु दिन पूर्वरु से गोपपुर रु ही आसिथिले ଆଜି ଅକ୍ରୁରଙ୍କୁ ଦେଖିଦେବା ପରେ ସେ ଗୋପପୁରର କଥା ମନେ ପକାଇଛନ୍ତି ଏବଂ ଅକ୍ରୁରଙ୍କୁ ଦେଖିଦେବା ପରେ ଆଜି ଗୋଟିଏ ଆନନ୍ଦର ଲହରୀ ସୃଷ୍ଟି ହୋଇଯାଇଛି ତାପରେ ଭାଗବତ କ'ଣ କହୁଛନ୍ତି ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ କୁମାର ଦୁର୍ଯ୍ୟୋଧନ ଦ୍ରୋଣାନନ୍ଦନ ଦୁଃଶାସନ ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନିଆଖି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅକ୍ରୁର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ ଗୋବିନ୍ଦ ଗୋବିନ୍ଦ ପଚାରିଲେ ଆନନ୍ଦରେ ଅକ୍ରୁର ତୁଲେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅଶ୍ରୁ ପୂରିତ ନୟନ ଜଣେ ପତିହରା ମା ତାଙ୍କର ପରିସ୍ଥିତି ଦେଖିଛନ୍ତି ସେ ଅଶ୍ରୁହରା ମାଆଟି ଆଉ କେହି ନୁହଁ ସିଏ ହେଉଛି ଅକ୍ରୁର ଭଉଣୀ ଅକ୍ରୁର କହୁଛନ୍ତି ଇଏ ହେଉଛି ମୋ ଭଉଣୀ ଆଜି କିଭଳି ପରିସ୍ଥିତିରେ ପଡ଼ିଛି ଏବଂ ପାଞ୍ଚ ପାଞ୍ଚଟି ପୁତ୍ର ଛୋଟ ଛୋଟ ପିଲାମାନଙ୍କୁ ଦେଖିବା ପରେ ସେ ଦୁଃଖ ପ୍ରକାଶ କରିଛନ୍ତି ଆନନ୍ଦେ କରି ଆଲିଙ୍ଗନ ବନ୍ଧୁ କୁଶଳ ସେ ଆଲିଙ୍ଗନ କରିଛନ୍ତି ଏବଂ ବନ୍ଧୁର କୁଶଳ ବାର୍ତ୍ତା ପଚାରିଛନ୍ତି ଆଜି ବି ଯଦି ଆମ ସମାଜ ଭିତରେ ଏଇ ଯେଉଁ ବ୍ୟାକୁଳତା ଏଇ ଯେଉଁ ଭାବ ଯଦି ନ ରହିବ ତେବେ ଆଜିର ସମାଜରେ ଆମେ ଅର୍ଥ ବହୁତ ରୋଜଗାର କରିବା ଆମେ ଘର ବହୁତ ତିଆରି କରିବା କିନ୍ତୁ ଭାବ ନଥିଲେ ମଣିଷ ପାଖରେ ନଥିବେ ଏଠି ସମସ୍ତେ ସମସ୍ତଙ୍କ ସହିତ ଗୋଟିଏ କଥାରେ ବାନ୍ଧିକି ଅଛନ୍ତି ସେ ହେଉଛି ଭାବ ଆମ କାର୍ଯ୍ୟକ୍ରମ ହେଉଛି ମଧ୍ୟ ସେଥିପାଇଁ ଭାବରେ ଭାଗବତ ମୋ ପାଖରେ ଟଙ୍କା ଅଛି ମୋ ପାଖରେ ଧନ ସମ୍ପତ୍ତି ସବୁକିଛି ଅଛି ଯଦି ମୋ ପାଖରେ ଭାବ ନାହିଁ ଅନ୍ୟକୁ ଭଲ ପାଇବା ଯଦି ନାହିଁ ତେବେ ସବୁ ଥିଲେ ମଧ୍ୟ ଇଏ ସବୁ ବ୍ୟର୍ଥ ହୋଇଯିବ ତେଣୁ ସବୁକୁ ନିଜର କରିବା ପାଇଁ ହେଲେ ଭାବ ସୃଷ୍ଟି କରିବା ପାଇଁ ପଡ଼ିବ
ତେଣୁ ପ୍ରିୟ ସଜ୍ଜ ଆଜି ଏଠି ଜଣେ ଜଣଙ୍କର କୁଶଳ ବାର୍ତ୍ତା ପଚାରୁଛନ୍ତି। ଦେଖନ୍ତୁ ଆମେ ଜଣେ ଜଣଙ୍କର ଦୁଃଖ ଶୁଣିବା ମାତ୍ରକେ ଆହା କ'ଣ ହେଇଗଲା ଲୋ ଆମେ ଏଇ କଥା ଭାବୁଛେ, କିନ୍ତୁ ତାପରେ ସେ କରିଦେଲା କର୍ମ ସେମିତି ପାଇଲା ଆଉ ନା। ଜଣେ ଯଦି ଦୁଃଖ ଭିତରେ ପଡ଼ିଛି, ଆମେ ସେ ଦୁଃଖରେ ଅସହାୟ ସମୟରେ ଆମେ ଜଣେ ଜଣଙ୍କୁ ସହଜ କରିବା, ଆମେ ସାହସ ଦେବା, ତେବେ ଯାଇକି ସଫଳ ହେଇଯିବ ଆମ ଜୀବନର ଭାବ ଏବଂ ପ୍ରେମ, ଏବଂ ସଫଳ ହେବ ଭାବରେ ଭାଗବତ, ଏବଂ ଆମେ ଆନନ୍ଦରେ କହିବା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡି ଗାଈ ମୁଣ୍ଡି ବୋଳି ହରୁ ଥାରି ବ୍ୟଥା ତୁଣ୍ଡି ଗାଈ ମୁଣ୍ଡି ବୋଳି ହରୁ ଥାରି।